ଧର୍ମେନ୍ଦ୍ରଙ୍କ କଡ଼ା ଅଭିମୁଖ୍ୟ, ଲୋଡ଼ା ନାହିଁ ଅଣଓଡ଼ିଆଙ୍କ ପ୍ରମାଣପତ୍ର। ଧର୍ମେନ୍ଦ୍ର କହିଲେ, ମୋ ଜୀବନ ଖୋଲା ବହି। କାଳଚେର ଅନୁଗୁଳବାସୀ ସବୁ ଜାଣିଛନ୍ତି। ତାଳଚେରରେ ଲାଭାର୍ଥୀ ସମ୍ପର୍କ ଅଭିଯାନରେ କେନ୍ଦ୍ରମନ୍ତ୍ରୀଙ୍କ ଯୋଗଦାନ, ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ ଲାଭାର୍ଥୀଙ୍କୁ ପରାମର୍ଶ। ଧର୍ମେନ୍ଦ୍ରଙ୍କ ଧୂଆଁଧାର ଆଟାକ୍, ଅଣଓଡ଼ିଆ ଅଫିସରଙ୍କୁ ଧୋଇଲେ କେନ୍ଦ୍ରମନ୍ତ୍ରୀ। କହିଲେ, ଅନୁଗୁଳ ଓ ତାଳଚେରର ବିକାଶ କ'ଣ ହୋଇଛି ତାହା ସାଧାରଣ ଜନତା ଜାଣିଛନ୍ତି। ମୋତେ ଅଣଓଡ଼ିଆଙ୍କ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ, ଓଡ଼ିଶାର ବିକାଶ ହେବ, ଏହା ମୋଦି ସରକାରଙ୍କ ଗ୍ୟାରେଣ୍ଟି। ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ତତ୍କାଳୀନ ରେଳମନ୍ତ୍ରୀ ଆମର ରାମ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏ ରେଳ ଷ୍ଟେସନ ପ୍ରଥମ ଥର କରିକି ଗୋଟିଏ ନବୀକରଣ ଆଡ଼କୁ ଯାଇଥିଲେ। ପରବର୍ତ୍ତୀ ସମୟରେ ଏ ଯେଉଁ ବିଲ୍ଡିଂଟି ଆମେ ଦେଖୁଛନ୍ତି, ଏ ବିଲ୍ଡିଂ ପରବର୍ତ୍ତୀ ସମୟରେ ନବୀକରଣ ହୋଇଛି। ଆଜି ଆଉ ଦୀପା ତାକୁ ଯାଇଛି, ବଡ଼ ପରିବର୍ତ୍ତନ ଆଡ଼କୁ ମୁହାଁଇଛି ଓଡ଼ିଶା। ମୋଦି ଗ୍ୟାରେଣ୍ଟି, ଭରସାର ଗ୍ୟାରେଣ୍ଟି ଉପରେ ଓଡ଼ିଶାବାସୀଙ୍କ ଆସ୍ଥା ବଢ଼ୁଛି। ଅନୁଗୁଳରେ ବିଜେପିର ଲାଭାର୍ଥୀ ସମ୍ପର୍କ ଅଭିଯାନରେ ସାମିଲ ହୋଇ ହିତାଧିକାରୀଙ୍କ ସହ ମତ ବିନିମୟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲା ତାଳଚେର ଷ୍ଟେସନରୁ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଅମୃତ ଭାରତ ଷ୍ଟେସନ ଓ ଅନ୍ୟାନ୍ୟ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବା ପରେ ତାଳଚେର ଧରମପୁର ଗାଁରେ ଲାଭାର୍ଥୀ ସମାବେଶରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରୀୟ ଯୋଜନା ଲାଭାର୍ଥୀଙ୍କ ପାଖରେ ପହଞ୍ଚୁଛି ନା ନାହିଁ ସେ ସମ୍ପର୍କରେ ପଚାରି ବୁଝିଥିଲେ। ଘର, ଚାଉଳ, ଶୌଚାଳୟ ସହ ସମସ୍ତ ସୁବିଧାର ଗ୍ୟାରେଣ୍ଟି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ସବୁ ଲାଭାର୍ଥୀଙ୍କୁ ଚାଉଳର ଗ୍ୟାରେଣ୍ଟି ଦେଇଛନ୍ତି। ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟର ଗ୍ୟାରେଣ୍ଟି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ପ୍ରାୟ 34 ଲକ୍ଷ ଘର ଦେଇଛନ୍ତି ମୋଦି ସରକାର। ଘର ଘର ବୋଲି ମୋଦିଙ୍କ ଷ୍ଟିକର ଲଗାଇବା ସହ ଲିଫ୍ଲେଟ୍ ବାଣ୍ଟିଥିଲେ। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଦେଶରେ ମହିଳାମାନଙ୍କର ବଡ଼ ଆକର୍ଷଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାମ ପ୍ରତି ଅଛି। ବିଗତ 10 ବର୍ଷ ଭିତରେ ମାଗଣାରେ ଚାଉଳର ଗ୍ୟାରେଣ୍ଟି, ଶୌଚାଳୟ ବନେଇବାର ଗ୍ୟାରେଣ୍ଟି, ଓଡ଼ିଶାକୁ 34 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି। 10 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦାୟିତ୍ୱ ନେଇଛନ୍ତି ନରେନ୍ଦ୍ର ମୋଦି। ବିଗତ ସରକାର 3 ଲକ୍ଷ କୋଟି ଟଙ୍କା ନେଇଥିଲା, କିନ୍ତୁ ଗତ 10 ବର୍ଷ ନରେନ୍ଦ୍ର ମୋଦି 18 ଲକ୍ଷ କୋଟି ଟଙ୍କା ନେଲେ। ଏମ୍ସିଏଲ୍ର CSR ସୁଭଦ୍ରା ଏରିଆ ପାଇଁ ସ୍ଥାୟୀ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବାରୁ କୃତଜ୍ଞତା ଜଣାଇଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ କ୍ରମାଗତ ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର ପରେ ଲାଭାର୍ଥୀ ସମ୍ପର୍କ ଅଭିଯାନ ଅଧୀନରେ ଧରମପୁର ପଞ୍ଚାୟତର ହିତାଧିକାରୀଙ୍କୁ ଭେଟିଥିଲେ। ଅନୁଗୁଳ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଗୌରବ ବଢ଼ିଛି, ଦେଶରେ ଚୌମୁଖୀ ବିକାଶ ହେଉଛି। ୟାକୁ ଆଜି ଭାରତବର୍ଷର ଗରିବ ଲୋକମାନେ, ଯୁବକମାନେ, ମହିଳାମାନେ, ଚାଷୀମାନେ ବୁଝିକି ଆଜି ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ ଏକାଠି ହୋଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମ ଦଳ ତରଫରୁ ତାଳଚେର ନିର୍ବାଚନ ମଣ୍ଡଳୀର ଧର୍ମପୁର ପଞ୍ଚାୟତରେ ଗୋଟିଏ ଜନସମ୍ପର୍କ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଇଟା ମୋର ଜନ୍ମଭୂମି ଅଞ୍ଚଳ, ଏଇ ଅଞ୍ଚଳକୁ ଆସିକି ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ମୋତେ ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନ ଦେଖାଯାଉଛି, ମୋଦିଙ୍କ ସାଙ୍ଗରେ ଓଡ଼ିଶା ଅଛି। ତାଳଚେରରେ ପହଞ୍ଚିବା ପରେ ବାଜା ଝାଞ୍ଜ ବଜାଇ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମହାବୀର ହନୁମାନଙ୍କ ମୂର୍ତ୍ତି ତଳେ ଫୁଲ ଦେଇ ପୂଜାର୍ଚ୍ଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେଠାରୁ ସ୍ଥାନୀୟ ଲୋକଙ୍କ ଗହଣରେ ପଦଯାତ୍ରାରେ ଆସି ଲାଭାର୍ଥୀ ସମାବେଶରେ ଯୋଗ ଦେଇଥିଲେ। ତାଳଚେରରୁ ସନ୍ତୋଷ ଜେନା ଓ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।